ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଗତକାଲି ସୁଟିଂ ସରିଲା। ତ ମୁଁ ସୁଟିଂ ସେଟ୍ରେ ମୁଁ ମୋବାଇଲ ୟୁଜ୍ କରୁନଥିଲି ବେଶୀ, ତ ମୋତେ ଟାଇମ୍ ଟିକେ ମିଳିଲାନି। ତ ଚାଲନ୍ତୁ ସୁଟିଂ ସେଟ୍ରେ କେମିତି କ'ଣ ହେଇଛି ସମସ୍ତଙ୍କୁ ମୁଁ ଦେଖେଇବି, ତୁମେ ବି ସବୁ କ'ଣ କହିବି। ତ ସାଙ୍ଗମାନେ ଦେଖିପାରୁଥିବ ସୁଟିଂ ସେଟ୍ରେ ଆମେ ବାହାରିଛୁ, ସବୁ ରେଡ଼ି ହେଇକି ଯାଇଛୁ, ସବୁ ଏଠି ଡେକୋରେସନ୍ ବି କରିଦେଇଛୁ। ଆମର ଏଇ ଭାଇମାନେ ସବୁ ଅଛନ୍ତି ସବୁ। ତ ଏଇଟା ମୁଁ ଆକ୍ଚୁଆଲି ଆମର ହୋ ଭାଷାରେ ହିଁ କହିଥିଲି, ତ ସେଟା ଓଡ଼ିଆରେ ମୁଁ କହିଦେଉଛି ସମସ୍ତଙ୍କୁ, ନହେଲେ ବୁଝି ହେବନି। ଦେଖିପାରୁଥିବେ ମୁକେଶ ଭାଇ କିଏ ଏଠିକି ଆସିଛନ୍ ଆମର ସୁଟିଂ ସେଟ୍ରେ, ଆମ DOP ଆଉ ମୁନାସ ସିଂ ଆମ ହିରୋ ଏବଂ ବରୁଣ ଭାଇ। ତ ଦେଖ କେଉଁ ଭଳିଆ ଡେକୋରେସନ୍ କରିଛୁ, ଭଲିକି ଦେଖିପାରୁଥିବେ। ଏଇଟା ଖାଲି ତ ଦୁମାଙ୍ଗ କଣ୍ଟିନ୍ୟୁ ରହିଥିବେ ଆମର ବ୍ଲଗ୍ରେ। ଦେଖିପାରୁଥିବେ ବର୍ତ୍ତମାନ ଆମେ ବିଜି ଅଛୁ। ଦେଖ ପୁରା ସୁଟିଂ କେମିତି ବିଜି ଅଛି, ସିଏ ଖାଲି ଆକ୍ସନ୍ଟା କହିଦେଉଛନ୍ତି ଆମ ଭାଇମାନେ। ନା କ'ଣ କହିବ, କ'ଣ କୁହ? ଆକ୍ସନ୍ଟା କହିଦେଉଛେ ହଉନି କି, ମନେ ପକେଇ ଦେଉଛୁନି କି? ତ କିସ କରିବା, ଗାଧି ଦେନୁ ବଳେ ତ ଆଉ ମନେ ନାହିଁ ମଣ୍ଡରୁ ଝଡ଼ିଗଲା ସବୁ ମଇଳାକା ଆଉ। ତ ତାଙ୍କର ବି ମୁଣ୍ଡରୁ କ'ଣ ଝଡ଼ିଗଲାନି କ'ଣ ମଇଳା ଗୁଡ଼ାକ ଝାଳ ପାଣିରେ ସବୁ। ସେଠୁ ମାଇଣ୍ଡଟା ବି ଖରାପ ହେଇଗଲା, ମାଇଣ୍ଡଟା ଟିକେ ଖରାପ ହେଇଯାଇଛି। ତ ଦେଖିପାରୁଥିବେ କୁଡ଼ି ଆମକୁ ଦେଇଛନ୍, ରାଟ କିରା ଖାଉଛୁ। ଆଉ ଲଙ୍କା ଗୁଣ୍ଡ ଏଇଠି ଦେଖିପାରିବ, ରୁହ ଲଙ୍କା କିଏ ଗୁଡ଼ା ଦେଇଛନ୍ ସେ ଖାଲି ତ ଚାଟି ମରୁଛନ୍ ସବୁ। ତ କୁଡ଼ିଏ ଖାଲି ଖାଇ ଦେଉଛନ୍। ଏଇ ତ ପିଣ୍ଟୁ ବାବୁ ତ ସେଇଠି ବସିଛନ୍ ଆଉ। ଏଇ ଦେଖ ଲଙ୍କା ଗୁଣ୍ଡ ଖାଏଗା କିଆ, ଏଇ ଦେଖ। ଯାଇଥିଲ କି ଆମର ଗାଁ ଯାଇଥିଲ ନା କିଆଡ଼େ ଯାଇଥିଲ କହ? ହଉ କି ଓ ନୋ ଗାଇସ୍, ବର୍ତ୍ତମାନ ତ ଦେଖିପାରିଲେ ମୁଁ କ'ଣ କରୁଥିଲି। ଏଇଟା ସବୁ ହସେଇ ଦେଉଛି। ମୁଇଁ ଟିକେ ତାଙ୍କ ସାଙ୍ଗରେ ଟିକେ ସୁଟିଂ କରୁଛେ ନା, ମୁଇଁ ମଜା ଲାଗୁଛି ମୋତେ। ହିରୋ ଅଛନ୍ତି 2 ଜଣ। ତ ଦେଖିପାରୁଥିବେ ମୋ ଭାଇ ଆଜି ସୁଟିଂରେ। ସାର୍ କ'ଣ କହିବେ? କ'ଣ କୁହନ୍ତୁ? ସମସ୍ତଙ୍କୁ ମୋର ନମସ୍କାର। ଆଉ ବର୍ତ୍ତମାନ ଆଜି ଆମର ଦମଦାର ଗୀତରେ, ମାନେ ବହୁତ ସୁନ୍ଦର ଗୀତରେ ସୁଟିଂ ଚାଲିଛି। ଗୀତ ଦେଖିପାରୁଥିବେ, ପିଲାମାନେ ଡେକୋରେସନ୍ ରେଡ଼ି ହେଉଛନ୍ତି। ଆଉ ବର୍ତ୍ତମାନ ସକାଳୁ ତ ନୁହେଁ, 10ଟାରେ ସୁଟିଂ ଚାଲିଛି। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 4ଟା ପାଖାପାଖି ହେଇଗଲାଣି। ତ ସୁଟିଂ ଆଜି ସରିବନି ଲାଗୁଛି, ଚେଷ୍ଟା ତ ଚାଲିଛି। କାଲି ଦେଖା କେତେ କ'ଣ ଦେଖି, କାଲି ଭିତରେ କମ୍ପ୍ଲିଟ୍ କରିବ ବୋଲି ଆମେ ଭାବିଛୁ। ଆଉ ଗୋଟେ ଦିନର ସରିବା ପାଇଁ ଚାହୁଁନୁ, ମାନେ ଭିଡ଼ିଓଟା ଖରାପ ହେଇଯିବ ଛାନିଆ ମାନେ ଜଲ୍ଦିରେ। ଏବେ 2 ଡେଜ୍ ସୁଟିଂ ଆଜି ସୁଟିଂ କରିବି, କାଲି ସୁଟିଂ କରିବି, ରିଲାକ୍ସ ମାଇଣ୍ଡ ସୁଟିଂ କରିବୁ। ଟିକେ ସୁଟିଂ ଭଲ ହେଉଛି ଆଉ ଭଲ ହେବ। ଆପଣମାନେ ନିହାତି ଚ୍ୟାନେଲ୍ ତ ନାଁ ଜାଣିନାହିଁ, କିନ୍ତୁ ନୂଆ ଚ୍ୟାନେଲ୍ରେ ଆସୁଛି। ତ ନିହାତି ଆପଣମାନଙ୍କୁ ଭାଇ ଆମର ଡିସ୍କ୍ରିପ୍ସନ୍ ତଳେ ଦେଇଦେବେ ଲିଙ୍କ୍ଟା, ନିହାତି ଦେଖିବେ ଫୁଲ୍ ଭିଡ଼ିଓ ଆଉ ଏନ୍ଜୟ କରିବେ। ଆମର ଏଇଟା ଯାଇକି ମକର ପରେ ଯେଉଁ ରଜ ଫଜ ଆସୁଛି ଆମର, ସେ ମାନେ ମାଘେ ପରବ ସେ ଉପଲକ୍ଷେ ସୁଟିଂ ଚାଲିଛି। ତ ଭିଡ଼ିଓଟା ଫୁଲ୍ ଯେବେ ଆସିବ, ଆମର ଏବେ ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରାଯିବ। ସେଇଟା ଆମେ ଜାଣିନୁ, ସେଇଟା ପୁଣି ଆମେ ଆସିଛୁ, ଆମେ ସେଇଟା ନୂଆ ଚ୍ୟାନେଲ୍ ହିଁ ହେବ। ତ କରିବେ ଚ୍ୟାନେଲ୍ଟାକୁ, ସେୟାର କରିବେ ଭିଡ଼ିଓକୁ, ଦେବେ ରହିଲି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ସେକେଣ୍ଡ ଡେ ସୁଟିଂ। ତ ଆମର ସକାଳୁ ସକାଳୁ କେଉଁ ଭଳିଆ ଏନ୍ଜୟ ଚାଲିଛି, ଚାଲ ଦେଖିବା। ଗତକାଲି ରାତିରେ କାଟ ଦିଟା ଗେଞ୍ଜ ଧୂଆଁ ହେଲାନି, ଫୁଙ୍କ ଶଙ୍କର ଆସିଲେ ନା, ମୋ ଶଙ୍କର ଫୁଙ୍କିମେ ହେଲେ ନିଆଟା ସେମିତି। ଏଇ ତମେ ତୁମେ କଣ୍ଠାରେ ଖାଲି ମୁତି ଦେଇଥିଲ ନା, ସେଥିପାଇଁ ଭାରି ମଜା। କିଏ ବୋଲେ ଆଣରେ ହାଣ୍ଡିଆ ଆଣ ଏଠି, ତାପରେ କହିବେ।
ତମେ ସେଇଠି ନେଇକି ତ ସରୁଥିବ ସେ ଢାଳୁଥିବ। ହ୍ୟାଲୋ ମାନେ ଆମକୁ ଦେଖିପାରୁଥିବ ତମ ପୁରା ମୁହଁଟାକୁ ଫ୍ରେଶ କରିଦେଲି ପୁରା ଆମର ସାନ ହଉଛି ଏଠି ପୁରା ଷ୍ଟେଜ ରି ମାରୁଛି ପୁରା ତ ଏଠି ଆମର ବରୁଣ ଭାଇ ଅଛି ଆଉ ସେ ତ ହେଲେ ରେଡି ହବ ପୁରା ହିରୋ ତ ହିରୋ ଲୋକ ଆଉ ନା କଣ କହୁଛୁ ଏଇଟା ହିରୋ ହେଇଥିଲା ଆମେ ପୁରା ମେକଅପ୍ଟା ଦେଖିପାରୁଥିବ କେତେ ଚିକଣ ଦେଖା ହଉଛି ନା ନାଇଁ ମୁଁ ତ ଜାଣିନି ତୁମେ ଦେଖିପାରୁଥିବ ଆଉ ସେ ଭାଇ ଶଙ୍କର ଭାଇ ତ ପୁରା ହିରୋ ହିରୋ ରକମ ଦେଖା ହଉଛନ୍ତି ମାର୍କ ଦେଖା ହଉଛନ୍ତି ଚିକ୍ ମାର୍କ ଡବଲ ହିରୋ ଆଉ ସେ ଦୁବଲା ଭାଇ ତ ଆସିଗଲେ ଚାଲ ସୁଟିଂ ସେଟ୍ କୁ ଆମେ ଯିବା ଆଗେ ତ ସୁଟିଂ ସେଟ୍ କୁ ଆମେ ଯିବା ସେଠି ଦେଖା ହବ पिंटू बाबू रील बनाएगा तो अभी अभी क्या शुरू करेंगे ना ओके Oh no. मैं तोर पृष्ठ डायरेक्ट संगत होतो ले अरे पडवास ले दे साडा या बाउंस उधर कोबड़े उठे जी माने इसका नाम लेकिन अभी अपवित्र से काम सब करता है। अभी कहाँ है उठा है मेहनत करता हूँ थोड़ा देखिए बहुत मेहनत इतना मेहनत कर अभी हमारे हीरोइन आ गए हैं आगे है फील्ड में मैं अभी एक ब्लॉग लाता हूँ इसे यूट्यूब में मैं फॉलो को लाता हूँ आप लोग थोड़ा फॉलो करें लाइक करें शेयर करें और गाली दे कमेंट में गाली दे गाली बार के बार के समझ में आया पैर में केमती हेला पैर में केमती हेला मुझे जो सॉरी भाई तो सांग मैंने देखिपे आम सुटिंग सरला आम संध्या बेले आसिक से ये मागे परब हो तो से आम खुशी हाँपाई समस्ते पलि आसलु देख केमती नाचुचु हेलो भाई केंता लागছে तो पूरा इने चलछि पूरा केते बढ़िया नाचुचंदी समस्त पूरा नाचुचंदी आ देखि पारत आज फास्ट दिन पूरा मजा नाइनी ठीक है हेले भी आम एंजॉय कर शूटिंग आम सर तो चलो आम देखो